ଶୁଭ ସକାଳ ସାଙ୍ଗମାନେ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଓଡ଼ିଆ ହେଉଛି ଆମର ପରିଚୟ। ଆମର ମାତୃଭାଷା ଓଡ଼ିଆ। ପ୍ରଥମେ ଆମେ ମା' ଠାରୁ ଏହି ଭାଷା ଶିକ୍ଷା କରୁ। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶା ରାଜ୍ୟରେ ଓଡ଼ିଆ ଶିକ୍ଷକଙ୍କର ଅଭାବ ରହିଛି। ଅନ୍ୟ ରାଜ୍ୟ ଗୁଡ଼ିକରେ ନିଜର ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମାତୃଭାଷାକୁ ଉନ୍ନତି ପଥରେ ଆଗକୁ ନେବା ପାଇଁ ଆମ୍ଭେମାନେ ଓଡ଼ିଶାବାସୀ ଏକ ହେବା ପାଇଁ ଜରୁରୀ ମନେ କରୁଛି। ଯେପରି ପ୍ରାଥମିକ ସ୍ତରରୁ ମାତୃଭାଷା ଉପରେ ଗୁରୁତ୍ୱ ଦେବା, ଓଡ଼ିଆ ଶିକ୍ଷକଙ୍କର ଅଭାବରେ ଶିଶୁମାନଙ୍କର ଠିକ୍ ଭାବରେ ଓଡ଼ିଆ ଭାଷା ଜ୍ଞାନ ପ୍ରତି ବିକଶିତ ହୋଇପାରୁନାହିଁ। ସେଥିପାଇଁ ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରାଯାଉ। ଓଡ଼ିଆ କ୍ୟାଡ଼ର ଭାବରେ ପ୍ରାଥମିକ ସ୍ତରରୁ ହାଇସ୍କୁଲ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ଉଚିତ, ଯାହାଦ୍ୱାରା ଓଡ଼ିଆ ଭାଷାର ଉନ୍ନତି ହେବ। ଆମେ ଓଡ଼ିଶାବାସୀ ଓଡ଼ିଆ ସରକାରଙ୍କୁ ଅନୁରୋଧ କରୁ କି ଆଗାମୀ ଯେଉଁ ସବୁ ଶିକ୍ଷକ ନିଯୁକ୍ତି, ଟିଚର୍ ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯଥା SSB TGT, RST TGT, SSD, JT ଇତ୍ୟାଦି ଶିକ୍ଷକ ନିଯୁକ୍ତିରେ ସ୍ୱତନ୍ତ୍ର ଭାବରେ ଗୋଟିଏ କିମ୍ବା ଦୁଇଟି ଲେଖାଏଁ ପ୍ରତ୍ୟେକ ସ୍କୁଲ ପିଛା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ପ୍ରଦାନ କରନ୍ତୁ। ସେଥିପାଇଁ ଆମେମାନେ ସମସ୍ତେ ପ୍ରାଥମିକ ସ୍କୁଲରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ, ମାଧ୍ୟମିକ ପର୍ଯ୍ୟନ୍ତ ଯେପରି ମାତୃଭାଷାର ଉନ୍ନତି ହେବ, ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଓଡ଼ିଆ ଭାଷା 2014ରେ ଶାସ୍ତ୍ରୀୟ ମାନ୍ୟତା ପାଇଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଓଡ଼ିଆ ଭାଷାକୁ ଅବହେଳିତ ଭାବରେ ଦେଖାଯାଉଛି। ସେଥିପାଇଁ ଆମେମାନେ ମିଳିମିଶି ଓଡ଼ିଆ ମାତୃଭାଷାର ସମ୍ମାନ ରକ୍ଷା କରିବା। ଆମେମାନେ ଜଣେ ଜଣେ ଓଡ଼ିଆ ହୋଇଥିବାରୁ ମୁଁ ଆପଣଙ୍କ ନିକଟରେ ଏହି ସବୁ ବିଷୟକୁ ଗୁରୁତ୍ୱ ଭାବି ଆପଣଙ୍କୁ ସୂଚନା ପ୍ରଦାନ କରିଅଛି। ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁ କି ଓଡ଼ିଆ ଭାଷା ପ୍ରତି ଥିବା ସ୍ନେହ ମମତାକୁ ବଜାୟ ରଖିବା ପାଇଁ ଆମ ସହ ଓଡ଼ିଆ ଭାଷାର ଉନ୍ନତି କିପରି ହେଇପାରିବ ଯୋଗଦାନ କରନ୍ତୁ ବିପୁଳ ମାତ୍ରାରେ। ଓଡ଼ିଆ ଭାଷାର କେମିତି ଉନ୍ନତି ହେବ ଏବଂ ପ୍ରାଥମିକ ଶିକ୍ଷାର କି ଡେଭଲପମେଣ୍ଟ ହେବ, ସେହି ବିଷୟରେ ଆମର ଗୋଟେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେଉଅଛି। ଭଉଣୀମାନେ ଏହି ଧାରଣା ସଭାକୁ ଆସିପାରିନଥିଲେ, ଏ ଦ୍ୱିତୀୟ ଥର ଏପ୍ରିଲ ମାସରେ ଅନୁଷ୍ଠିତ ହେବାକୁ ଯାଉଛି ଏକ ଧାରଣା ସଭା। ଏହି ସଭାରେ ଉପସ୍ଥିତ ରହିବାକୁ ସମସ୍ତଙ୍କୁ ଅନୁରୋଧ ରହିଲା।